হ্যালো এভ্রিান ওয়েলকাম টু আর্ চ্যানেল আজ আমি যমক অলঙ্কার বিষয় আলোচনা করা যমক অলঙ্কার কে কো সার্থক বাক্য মধ্যে ভিন্নার্থবোধক এক প্রকার শব্দর পুনরাবৃত্তি যেতবে ঘটে তাহলে যমক অলঙ্কার বলে কুযায় অন্য ভাব কহলে কোণ না ভিন্ন অর্থবোধক বা ভিন্নার্থবাচক এক প্রকার শব্দর পুনরাবৃত্তি বা একাধিকবার ব্যবহার কু যমঙ্কার কে এই যমকর হর্ষ দীর্ঘ হর্ষ দূর্ঘ বর্গেজ অন্ত্যস্তজ রলব্যস মূর্ধন্য দন্ত্যস এই প্রভৃতিরে ভেদ বা পার্থক্যু যায় না କେଉଁଥିରେ ଜମକ ଅଳଙ୍କାରରେ ବ୍ୟବହାର ଆଉ ସ୍ଥାନ ଭେଦରେ ଜମକ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭାଗୀକରଣ କରାଯାଇଛି ଆଦ୍ୟଜମକ ମଧ୍ୟଜମକ ପ୍ରାନ୍ତଜମକ ବା ଅନ୍ତ୍ୟଜମକ ମାଳଜମକ ଆଉ ସର୍ବଜମକ ବର୍ତ୍ତମାନ ଆମେ ଆଲୋଚନା କରିବା ଆଦ୍ୟଜମକ କହିଲେ କ'ଣ ଭିନ୍ନାର୍ଥ ବୋଧକ ଏକ ଶବ୍ଦ ପାଦର ଯେତେବେଳେ ଆଦ୍ୟରେ ଏକାଧିକ ଥର ବ୍ୟବହୃତ ହୁଏ ତାହାକୁ ଆଦ୍ୟଜମକ କୁହାଯାଏ କ'ଣ ମନେ ରଖିବା ନା ପାଦର ଆଦ୍ୟରେ ଯେତେବେଳେ ଜମକ ରହିବ ତାହାକୁ ଆଦ୍ୟଜମକ କୁହାଯାଏ ପଥରେ ପଥରେ ନାରୀ କରି କଲେ ମୋଦ ଦାସ ବଚଳ ଦାସରେ ଧୁଆଇଲେ ପାଦ এ হোক কবি সম্রাট উপেন্দ্র ভঞ্জঙ্কর লাবণ্যবতী কাব্যর উদাহরণটি নিয়ে যাই পথে পথরে কে বাটরে পথরে অর্থ হচ্ছে পথরকু নী করি কলে মদ দাস বসল দাস ধুয়াইলে পাঁদ পথরে পথরে এই শব্দ কন ବାଟରେ ଆଉ ପଥରକୁ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି ସେଥିପାଇଁ ଏହା ହେଉଛି ଆଦ୍ୟ ଜମକ ତାପରେ ରହିଛି ମଧ୍ୟ ଜମକ ଆମକୁ କେବଳ ଜମକର ସଂଜ୍ଞା ମନେ ରଖିବାର ଅଛି ଜମକ କେତେ ଭାଗରେ ବିଭକ୍ତ ସେତିକି ମନେ ରଖିବାର ଅଛି ଯଦି ଆମେ ଜମକ କହିଲେ କ'ଣ ବୁଝିଯିବା ତାହେଲେ ଜମକର ପ୍ରକାର ଭେଦ আদ্য জমক কহিল কণ মধ্যজমক কে কণ প্রান্ত মা আর্ভজমক কহলে কণ এসব তারজ্ঞা তার নামকরণ রি বুঝা যাচ্ছে কে কণ না পাদর যেত ভিন্নার্থ বোধক এক শব্দর বারম্বার ব্যবহার কুজমক কুহায় পূর্ণর আমি দেখা আদ্য জমকরে পাদর আদ্যরে কিন্তু ভিন্নার্থ বোধক ଏକ ଶବ୍ଦର ବାରମ୍ବାର ବ୍ୟବହାର ହୋଇଥିଲା ମଧ୍ୟଜମକରେ ଉଦାହରଣ ଦେଖ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଶୋଭିତ ଏହା ମଧ୍ୟ କବି ସମ୍ରାଟ ଉପେନ୍ଦ୍ରଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟର ଉଦାହରଣ ଏଠାରେ ତିନିଥର ନଳିନୀ କୁହାଯାଇଛି ପ୍ରଥମେ ନଳିନୀର ଅର୍ଥ ହେଉଛି ପଦ୍ମିନୀ ନାରୀ ବା ହେ ପ୍ରିଏ

କେଉଁଠାରେ ନା ପାଦର ମଧ୍ୟଭାଗରେ ସେଥିପାଇଁ ଏହାର ନାମ ହେଉଛି ମଧ୍ୟଜମକ ସେହିପରି ଭାବରେ ଅନ୍ତ୍ୟଜମକ କହିଲେ କ'ଣ ନା ପାଦର ପ୍ରାନ୍ତରେ ଭିନ୍ନାର୍ଥବୋଧକ ଶବ୍ଦର ବାରମ୍ବାର ବ୍ୟବହାରକୁ ପ୍ରାନ୍ତ୍ୟଜମକ ବା ଅନ୍ତ୍ୟଜମକ କୁହାଯାଏ ପାଦର ଶେଷରେ ଜମକ ରହିଲେ ତାହାକୁ ଅନ୍ତ୍ୟଜମକ ବା ପ୍ରାନ୍ତଜମକ କୁହାଯାଏ ଉଦାହରଣ ହେଉଛି ପାଣି ଗ୍ରହଣରୁ ଜାଣିଅଛୁ କାଲି ସ୍ୱଭାବେ ତୁମେ ହେ ଉଦାର ନିମିତ୍ତ ମାତ୍ରକ କହୁଅଛ ଆମେ ମୁନି କନ୍ୟା ହେଉ ଦର କ'ଣ କୁହାଯାଇଛି ଏଠାରେ ହେଉ ଦର ହେଉ ଉଦାର ହେଉଦାର ଏହା ହେଉଛି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟର ଉଦାହରଣ ହେ ଉଦାରର ଅର୍ଥ ହେଉଛି ଉଦାର ଗୁଣ ହେଉଦାରର ଅର୍ଥ ହେଉଛି ପତ୍ନୀ ପତ୍ନୀ ହେବାର ସୂଚନା ସେ ଅର୍ଥକୁ ପ୍ରକାଶ କରୁଛି ଏହା ଶେଷରେ ବା ପାଦର ପ୍ରାନ୍ତରେ ବା ପାଦର ଅନ୍ତ୍ୟରେ ବ୍ୟବହାର ହୋଇଥିବାରୁ ଏହା ହେଉଛି ଅନ୍ତ୍ୟଜମକ ବା ପ୍ରାନ୍ତଜମକ ସେହିପରି ଭାବରେ ମାଳଜମକ କହିଲେ କ'ଣ ନା ମାଳାବଧ ଭାବରେ ସମଚାରିତ ଶବ୍ଦାବଳୀ ଭିନ୍ନାର୍ଥ ପ୍ରକାଶ କରି ପୁନରାବୃତ୍ତି ହେଲେ ତାହାକୁ କ'ଣ କୁହାଯିବ ନା ମାଳଜମକ ବୋଲି କୁହାଯିବ ମାଳବଦ୍ଧ ଭାବରେ ବା ଅନ୍ୟ ଅର୍ଥରେ କହିଲେ ପଦ ମଧ୍ୟରେ ଭିନ୍ନାର୍ଥବୋଧକ ଯେଉଁ ସମଚାରିତ ଶବ୍ଦ ରହିଛି ତା'ର ବାରମ୍ବାର ପ୍ରୟୋଗ ହେଲେ ମାଳଜମକ ଅଳଙ୍କାର ହୋଇଥାଏ ବୃହତ୍ ଭାନୁ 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 ପ୍ରଭା ତାପ ନାହିଁ ବୃତ ତା ତମାଳ ମାଳ ମାଳତୀ ଲତା ଜହିଜେ ଏହା ହେଉଛି ବୈଦେଶିକ ବିଳାସ କାବ୍ୟର ଉଦାହରଣ ଏଠାରେ କ'ଣ କୁହାଯାଇଛି ନା ଭାନୁ ଭାନୁ ମାଳ ଏଇ ଯେଉଁ ଶବ୍ଦ ଦ୍ୱୟର ବିଭିନ୍ନ ଭଙ୍ଗୀରେ କ'ଣ ହେଇଛି ଭିନ୍ନାର୍ଥ ବୋଧକ ପ୍ରକାଶ କରିଛି ଭାନୁର ଅର୍ଥ ହେଉଛି ଅଗ୍ନି ଭାନୁର ଅର୍ଥ ହେଉଛି ସୂର୍ଯ୍ୟ ବା ସୂର୍ଯ୍ୟଙ୍କର କିରଣ ମାଳତୀର ଅର୍ଥ କ'ଣ ନା ଲତା ବିଶେଷ ତମାଳର ଅର୍ଥ ହେଉଛି ବୃକ୍ଷ ବିଶେଷ ମାଳର ଅର୍ଥ ହେଉଛି ସମୂହ ଅର୍ଥ ପ୍ରକାଶ କରୁଛି ଏହା ମାଳବଦ୍ଧ ରୀତିରେ ବ୍ୟବହୃତ ହୋଇଥିବାରୁ ସେଥିପାଇଁ ଏହାର ନାମ କ'ଣ ନା ମାଳ ଜମକ ଏହା ମାଳବଦ୍ଧ ଭାବରେ ସମଚାରିତ ଶବ୍ଦଗୁଡ଼ିକ ଶବ୍ଦାବଳି ଭିନ୍ନ ଅର୍ଥ ପ୍ରକାଶ କରୁଛି ଶେଷରେ ଆଲୋଚନା କରିବା ସର୍ବଜମକ ସର୍ବଜମକ କହିଲେ କ'ଣ ନା ଏକାଧିକ ପାଦରେ ସମାନ ଶବ୍ଦାବଳୀ ଭିନ୍ନାର୍ଥବୋଧକ ହୋଇ ବ୍ୟବହୃତ ହେଲେ ତାହାକୁ ଆମେ ସର୍ବଜମକ ବୋଲି କହିବା ବା ପଦର ସର୍ବତ୍ର ଯେତେବେଳେ ଜମକ ରହିବ ତାହାକୁ ଆମେ ସର୍ବଜମକ ବା ମହାଜମକ ବୋଲି ମଧ୍ୟ କୁହାଯାଇଥାଏ ଉଦାହରଣ ରହିଛି ଅହିମ କର ତାପ ନାସେ ଶୋଭା ସାରସ ଚକ୍ରେ ଅହିମ କର ତାପ ନାସେ ଶୋଭା ସାରସ ଚକ୍ରେ ସର୍ବଜମକର

ସାପର ଅର୍ଥ ରହିଛି କଷ୍ଟ ସାରସ ଚକ୍ରେର ଅର୍ଥ ହେଉଛି ପଦ୍ମସମୂହ ଆର ଅର୍ଥ କ'ଣ ନା ଏଇ ଯେଉଁ ପୁଷ୍କରିଣୀଟି ସାପ ଓ ମଗର ମାଛମାନଙ୍କର କଷ୍ଟନାଶ କରୁଅଛି ଏବଂ ପଦ୍ମସମୂହ ଦ୍ଵାରା ଶୋଭା ପାଉଛି ଅନ୍ୟ ଅର୍ଥ କ'ଣ ରହିଛି ଅହିମକର ଅର୍ଥ ହେଉଛି ସୂର୍ଯ୍ୟ ଅହିମକର ତାପର ଅର୍ଥ ହେଉଛି ଉତ୍ତାପ ସାରସ ଚକ୍ର ଅର୍ଥ ହେଉଛି ହଂସମଣ୍ଡଳୀ ଏହାର ଅର୍ଥ କ'ଣ ନା ଏହା ସୂର୍ଯ୍ୟ ତାପକୁ ନାଶ କରୁଛି ଏବଂ ହଂସମଣ୍ଡଳୀ ଦ୍ୱାରା ଶୋଭିତ ହେଉଛି ଏଠାରେ ଆମେ କ'ଣ ଦେଖିବା ନା ଦୁଇଟି ଯାକ ପାଦରେ ରୂପଗତ ସମାନତା ରହିଛି କିନ୍ତୁ তার যে অর্থরে ভিন্নতা প্রকাশ পাড় ব্যাপকভাবে থাক নাম কিন্তু না সর্বজমক অলঙ্কার বলে রয়েছে ইয়ে হচ্ছে যমকর বিভাগীকরণ প্রথমে আমি সংজ্ঞা মনে রেখে তাপরে প্রকারভেদ মনে রেখে ଆମେ ପ୍ରକାର ଭେଦ ମନେ ରଖିଲେ ସେଇ ସଂଜ୍ଞା ଅନୁସାରେ ଆଦୌଜମକ କହିଲେ କ'ଣ ମଧ୍ୟଜମକ ପ୍ରାନ୍ତଜମକ ମାଳଜମକ ଆଉ ସର୍ବଜମକ କହିଲେ କ'ଣ ତାହା ଆମେ ସହଜରେ ବୁଝିପାରିବା ଏ ଥିଲା ଜମକ ଅଳଙ୍କାର ଯାହାକି ବର୍ତ୍ତମାନ ଆଲୋଚନା କଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ যা ফলকি প্রতিটি ভিডিওর নোটিফিকেশন আপন মানে যথাশীঘ্র পাইপারে থ্যাঙ্ক ইউ